ହଁ, 2 ଦିନ ରଥଯାତ୍ରା ସମସ୍ତେ କହୁଛନ୍ତି ମହାପ୍ରଭୁଙ୍କର ଇଏ ଦୁର୍ଲଭ ଆଜ୍ଞା। କାହିଁକି ନା ଏଇଭଳି ଭାବରେ ସୁଯୋଗ କେବେ ଆସିନାହିଁ। କାହିଁକିନା ମହାପ୍ରଭୁ ଯେଉଁଦିନ ନବଯୌବନ ଦର୍ଶନ, ଯେଉଁଦିନ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଉଭା ଅମାବାସ୍ୟା, ସେଇଦିନ ମହାପ୍ରଭୁଙ୍କର ରଥଯାତ୍ରା। ଯେହେତୁ ମହାପ୍ରଭୁଙ୍କର ଉଭା ଅମାବାସ୍ୟା ସମସ୍ତ ପ୍ରକାର ନୀତିକାନ୍ତି ଅଛି, ସେଦିନ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ନୀତିକାନ୍ତି ଯେତେବେଳେ ହେବ, ସେ ସମସ୍ତ ପ୍ରକାର ନୀତି ବିଳମ୍ବିତ ହେଇ ହେଇ, କାହିଁକିନା ସେଇଦିନ ରଥଯାତ୍ରା, ଉଭା ଅମାବାସ୍ୟା ସହିତ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ପାଇଁ ମହାପ୍ରଭୁଙ୍କର କ'ଣ ହୋଇଥାଏ? ପୂର୍ବଦିନ ନବଯୌବନ ଦର୍ଶନ ହୋଇଥାଏ, ତା ପରଦିନ ରଥଯାତ୍ରା ହୋଇଥାଏ। ଯେହେତୁ ଗୋଟିଏ ଦିନ ମହାପ୍ରଭୁଙ୍କର ଏଥର ପଡ଼ିଛି, ସେଥିପାଇଁ ସକାଳ ରାତ୍ରରୁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ବଢ଼ିଲେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରାର ନୀତିକାନ୍ତି ମଧ୍ୟ କରାଯିବ। ଗୋଟିଏ 2 ଦିନର ନୀତିକାନ୍ତିକୁ ଗୋଟିଏ ଦିନ କରାଗଲେ ମହାପ୍ରଭୁଙ୍କର କ'ଣ କରାଯିବ? ରଥକୁ ଆସିବା ପାଇଁ ମଧ୍ୟ ସେଦିନ ବିଳମ୍ବିତ ହେବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ରଥ ସମୟରେ ମହାପ୍ରଭୁ ପ୍ରାୟତଃ 9ଟା 10ଟା ସମୟରେ ରଥ ଉପରେ ବିରାଜମାନ କରନ୍ତି। ଏଥର ଯେହେତୁ ଯାହାକି ନୀତି ନିର୍ଘଣ୍ଟ କରାଯାଇଛି, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପହଣ୍ଡି ହେଲା ବେଳକୁ 1ରୁ 1:30 ସମ୍ପୂର୍ଣ୍ଣ ଭାବରେ ଆରମ୍ଭ, ସରିଲା ବେଳକୁ ପ୍ରାୟତଃ 3ଟା। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରି ଛେରା ପହରା ହୋଇକି ସମ୍ପୂର୍ଣ୍ଣ ଭାବରେ ରଥ ଗଡ଼ିବାକୁ 5ଟା 5:30 ହୋଇଯିବ। ସେତେବେଳେ ମହାପ୍ରଭୁଙ୍କର ଟିକିଏ ରଥ ଗଡ଼ିଥିବ, ରଥ ମଧ୍ୟ ବନ୍ଦ ହୋଇଥାଏ, କାହିଁକିନା ସୂର୍ଯ୍ୟାସ୍ତ ହେଲା ପରେ ଆଉ ରଥ ଗଡ଼େ ନାହିଁ। ତା ପରଦିନ ପୁନର୍ବାର ମହାପ୍ରଭୁଙ୍କର ରଥ ଯେହେତୁ ରଥ ଟଣାଯିବ, ରଥ ଭିଡ଼ାଯିବ, ସେଥିପାଇଁ ତା ପରଦିନ ମଧ୍ୟ ରଥ ଯେଉଁଦିନ ଗଡ଼ିଥାଏ ତାକୁ ମଧ୍ୟ ରଥଯାତ୍ରା କୁହାଯାଇଥାଏ। ଯେହେତୁ ମହାପ୍ରଭୁଙ୍କର ଇଏ ଦୁର୍ଲଭ ଆଜ୍ଞା, କାହିଁକିନା 3 ରଥ କୌଣସି ଭାବରେ ଗୋଟିଏ ଦିନରେ ପହଞ୍ଚି ପାରିବନି। ତା ପରଦିନ ଯେହେତୁ ମହାପ୍ରଭୁ ରଥ ଉପରେ ବିରାଜମାନ କରିଥିବେ, ରଥ ଟାଣିବାର ସୁଯୋଗ ସମସ୍ତ ଭକ୍ତବୃନ୍ଦ ମାନେ ପାଇବେ, ସେଥିପାଇଁ କୁହାଯାଉଛି 2 ଦିନ ରଥଯାତ୍ରା। ୟାର ହେଉଛି ରହସ୍ୟ ଏଇଥିପାଇଁ। ନିଶ୍ଚିତ ଭାବରେ ଯେଉଁଦିନ ଆପଣ 7 ତାରିଖ ଆସିଲେ ମହାପ୍ରଭୁଙ୍କର ରଥ ଟାଣିପାରିବେ, 8 ତାରିଖ ମଧ୍ୟ ଆସିଲେ ମହାପ୍ରଭୁଙ୍କର ରଥକୁ ମଧ୍ୟ ଟାଣିପାରିବେ। ଜୟ ଜଗନ୍ନାଥ।